ये होची आम जीवन ମୋ ବହୁତ ଦାମ ସବୁ ଟ୍ରିମିଂ ମରା ହେଇ ବିକ୍ରି ହେଉଛି ଫରେନ୍ ଯାଉଛନ୍ତି ସବୁ କମ୍ବଳ ହେଇକି ଘୋଡ଼ଉଛନ୍ତି। ହଁ ଏଇଟା ଆମ ସାର୍ ଦି ଜଣ ଆସିସାରିଛନ୍ତି ଜିନିଷଟା ନେଇକି। ଜିନିଷଟା କ'ଣ ଅଛି ସେଇଟା କହିହେବନି, ଆପଣମାନେ ଲାଷ୍ଟକୁ ଦେଖିଲା ପରେ ଜାଣିବେ। ଆଉ ଏଇଠି ଜିନିଷଟା ଏବେ କୁଆଡ଼େ ଗଲା, ଏଇଟା ଏବେ ରହିଲା ଏଇଠି। ଆମେ ଟିକେ ଗୋଡ଼ ହାତ ଧୋଇକି ରେଡ଼ି ହେଇସାରୁ ତାପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଖାଇଲେଣି ଏଇଟା ବାଦାମ କିଲୋ ଏଠି ମାତ୍ର କେତେ ଟଙ୍କା ସାର୍ ବାଦାମ କିଲୋ? 50 ଟଙ୍କା। ଆପଣମାନେ ଓଡ଼ିଶାରେ କେତେ ରେଡ଼ି ହେଇଗଲାଣି, ତାପରେ ଖାଲି କଟାକଟି ହେବ। ଏଇଟା ଆମର ରହିଲା ଏଠି ଦେଖିଦିଅନ୍ତୁ ଟିକେ ଟମାଟୋ, ଧନିଆ ପତ୍ର, ଅଦା, ରସୁଣ, ପିଆଜ, ଆଳୁ, ଏଇଟା ଆମର ମସଲା ରେଡ଼ି ହେଉଛି ମସଲା ପାଇଁ। କାଟିବ ପିଆଜକୁ ଏଇଟା ଗୁଜୁରାଟ ପିଆଜ ନାଲି ପିଆଜଟା ସାଉଦି ଇଂଲିଶ ଫରେନ୍ ରୋଷେଇଆ ତାଙ୍କ ପାଇଁ ସ୍ପେଶାଲ ସବୁ ସାମଗ୍ରୀ ରେଡ଼ି ହେଲାଣି। ହଁ ଏଇ ବର୍ତ୍ତମାନ ଦେଖିକି କରୁଛନ୍ତି ପିଲାମାନେ। ଆଉ ତାଙ୍କ କ'ଣ କ'ଣ ଦରକାର ଅଛି କହିଦିଅନ୍ତୁ, ସେଇ ଅନୁସାରେ ରେଡ଼ି କରିବା ମସଲା। ସବୁ ଜିନିଷ ଆସିଛି। କଣ ତମେ କରୁଛ? 15 କିଲୋମିଟର ଜିନିଷ ଆଣିଛ ତମେ, ଏଠି କଣ ଗୋଲାପ ଜଳ ଲଗଉଛ ମୁହଁରେ? ଜଲ୍ଦି କାଟ। ଇଏ ଆମର ଟାଟା ଫେରନ୍ତା ENI ଡିପାର୍ଟମେଣ୍ଟରୁ ଆଇଛନ୍ତି। ସବୁ ଉଲ୍ଟା ଘୁରୁଛି ଏଠି। ରୋଷେଇଟା ଆମର ସେପଟେ ପୁରା ସାଂଘାତିକ ପ୍ରକାର ହୁଏ। ଆମର ସେପଟେ ଯୋଉ ରୋଷେଇ ହୁଏ ହାଣ୍ଡି ଉପରେ ଚୁଲି ରୁହେ, ଚୁଲି ଉପରେ ହାଣ୍ଡି ଉପରେ ଚୁଲି ରୁହେ। ଚୁଲିରେ ଆମର ସବୁ ଗଞ୍ଜେଇ ଟାଣି ରୋଷେଇ କର ବୋଧେ ତମର? ଯୋଉଭଳିଆ କଥା ଆମେ ଗଞ୍ଜେଇ ଖାଇକିନା ରୋଷେଇ। ମିଷ୍ଟର ରଞ୍ଜନ ଆସିଲେ। ମୁଁ ଇଂଲିଶ ରୋଷେଇ ହେଇକି ସୋରିଷ ତେଲ ପାଇବି, ଇଏ ସଳା ପାଇବେ କଣ ନା ମଷ୍ଟର୍ଡ ଅଏଲ ଟିକେ ଆଣିବ। ଇଂଲିଶ ରୋଷିଆର ହେଲ୍ପର ଏଟା ମୁଁ ଇଂଲିଶ ଶିଖିନା, ଇଂଲିଶ ଟିକେ ଶିଖିଛନ୍ତି ନା, ମାନେ ବୁଝିଏ କି ଓଡ଼ିଆ ବୁଝି ଚୁସ୍ତା ପିସ୍ଟା ଆସିଛି। ଏଟା କଣ ଚୁସ୍ତାଟା ଆଜି ହବ ପୁରା ପାଣ୍ଡେ ପିଇବା ଚିରିଂ ଟିକେ ହଉ। ଖିଆ ଖାସି କରିବାକୁ ଫାଳେ ପକେଇବି, ଗୋଟେ ପୁରା ଉଠିଲା ସେଇ ଫାଳରେ ଚୁସ୍ତାଟା କଟି ପଇଲା। ଆଉ ଯାହା କହିବେ ଏଠି ପୁରା ପିଓର ଓଡ଼ିଆରେ କୁହ। ସିନା ପିସ୍ ଅଳ୍ପ ଆଇଛି, ସିନା ପିସ୍ ନାହିଁ। ସିନା ଟିକେ ଚର୍ବି ଟିକେ ମରେ ହେଲା। କଲିଜା ଆଇଛି, କଲିଜା ଆଜି ଏଥର କଲିଜା ଆଇଛି। କଲିଜା ତାକୁ ଦବ, ତୁ କଲିଜା ଖା, ତୋର କଲିଜା ଗଲାଣି, ତୁ ପରାଟା ଖାଇବୁ। ଚିକେନ ମଟନ କୋଉଠି ଆସିବ? ଧର୍ମ କରିଥିଲା। ପଦେ କଥାରେ ମାନେ ତୁ କଥା କହୁଛୁ ଅଣ୍ଟି ରଖିକି କାଟି ଅଛି। ଆଗରୁ ସବୁ ପିଆଜ କାଟନ୍ତି, ସେ ପନିକିରେ କାଟନ୍ତି, ପନିକି ଉପରେ ରଖନ୍ତି। ଭୋଜି ଫୋଜିରେ ସେ ପନିକି ଉପରେ ମାରନ୍ତି। ଘରେ ବି ମାରନ୍ତି। ପିଆଜ ପଡ଼ିଲେ ତାହେଲେ ଅଣ୍ଟି ରଖିଲେ କାହିଁକି ଆଖି ପଡ଼ିବନି କହିଲୁ? କ'ଣ ପାଇଁ? ଆଗରୁ ମୁଁ ଛୋଟ ଥିଲି ଚୁଲି ଦେଖୁଥିଲି ଘରେ ସବୁ ରୋଷେଇ ହୁଏ ଆଗରୁ। ଯୋଉ ଇଏ ମାନେ ଟିକେ ଜଲଜିରା ଟିକେ ବାଦ ଜଲଜିରାଟା ମୋର, ମୁଁ ଦେଇଛି ପଇସା କହିଛି ନାଇଁ। ଉପରେ ଆଉ ଗୋଟେ ଅଲଗା ୱାର୍ଡ କ'ଣ କହୁଥିଲା? କାଟ ଗୋଟା ଗୋଟା ପିସ୍ କର। ସବୁ ମିଶେଇ ଛୁଆ ବାହା ହବ, ସେ ଛୁଆ ମାନେ କଲେଜ ପାଠ ପଢୁନଥିବ, ସେ ଘର ଚଳାଇବ। କଟାକଟି ସରିଗଲା, ଏବେ ଆମର ରୋଷେଇ ଷ୍ଟାର୍ଟ କରାହବ। ରୋଷେଇ ଆମର ଆଜି 2 ଜଣ କରିବା। ଏଇଥିରେ ଅଦା ରସୁଣ ପେଷ୍ଟ କରିବୁ ନା କଣ? ଗ୍ରାଇଣ୍ଡର କରୁନୁ, ଆଣୁ ତାକୁ। ଅଦା କେତେ ପକେଇକି ଦେଖିବୁ? ଅଦା ମୁଁ ଗୋଟେ ବନ୍ଦ ଏକୁଟିଆ ରୋଷେଇ କରୁଛି। ଆଳୁ ହେଇକି ଭଜା ହେଇକି ରେଡ଼ି। ସରି
ଦେଖନ୍ତୁ ମସଲା ରେଡ଼ି ହେଇଗଲାଣି। ଭାଇ ଆମର ରୋଷେଇ କରୁଛି ଫୋନ୍ରେ କଥା ହେଇକି ଭାଇ ସହିତ। ରୋଷେଇଟା ଲେଟ୍ ହେଲା ବୋଲି ଆମ ସାର୍ ମାନେ ସବୁ ମାନେ ଆଜି ପୁରା ମୋବାଇଲ ବ୍ୟସ୍ତ। ତାର ଆଖି ଦେଖା ହେଉନି, କାମ ଆସିବାରେ ଅଧିକା ପ୍ରେସର ପଡ଼ିଛି ବୋଧେ ଜଣାପଡ଼ୁଛି। ଆଉ ଛୁଆଙ୍କୁ ଗାଳି ଦେଇ ଦେଇକି ସନ୍ଧ୍ୟାବେଳେ ଟିକେ ମାଇଣ୍ଡଟା ଫ୍ରି କରୁଛ ମୋବାଇଲରେ। ଉଠୁଛ ଗାଳି ଦରକାର ତମକୁ, ନଳି ପିସ୍ ଖାଇବ ନହେଲେ କେମିତି? ଠିକ୍ ଠିକ୍। ବିନା ଗାଳିରେ ନଳି ଭଲ ଲାଗିବ, ନଳି ସହିତ ଗାଳିଟା ଫ୍ରି। ନଳି ମାନେ ଆପଣ ମାନେ ବୁଝିପାରୁନାହାନ୍ତି ବୋଧେ, ଲାଷ୍ଟରୁ ଦେଖିଲେ ଜାଣିପାରିବେ ନଳି ମାନେ କ'ଣ। ନଳି ମାନେ କ'ଣ ଭାଇ? ଚିକେନ୍ ଲେଗ୍ ପିସ୍। ତାହେଲେ ଆମର ଆଜି ଚିକେନ୍ ହେଉଛି। କ'ଣ ହେଉଛି ତାହେଲେ? ଦେଶୀ ପାଟିଣି ଖାସି। ପାଟିଣି ଖାସି। ଏଇଟା କେଉଁଠି ମିଳେ? ଆଡ୍ରେସଟା ଟିକେ କହିଦିଅନ୍ତୁ ଲୋକଙ୍କୁ। ଗୁଜୁରାଟ ମୋଟା ଦେବେଲିଆ ଗୋଟେ ଗାଁ ଅଛି, ସେ ଗାଁରେ ତାଙ୍କର ପୁରା ଖାସି ପୋଳା ହେଇଛି। ଯିବେ ଚଏସ୍ କରିବେ, ଉଠେଇବେ, ବାହାରେ ନେଇ କାଟିବେ। ଏଇଠି କଟେ କାଟି ଆଲାଉ ନାହିଁ। ଆଜି କ'ଣ ହେଲା? କେତେବେଳେ ଗଲା ରୋଷେଇ? ତାକୁ ମୁଁ କହିଥିଲି ଅସୁବିଧାରେ ଆଳୁ ସବୁ ଖାଇଦେଲେ, ଆମର ସବୁ ଆଳୁ ଖାଇଦେଲେ। ଥରକର 3ଟା ଆଳୁ ପାଟିରେ ପଶୁଛି। ଗୋଟେ ଜାଗାରେ ପଶିଲେ କଣ୍ଟା ହବ। 3ଟା ଆଳୁ ଗୋଟେ ଥର। ବଢିଆ ଲାଗିବ କ'ଣ ଖାଇବା। କହିଲି କହିଲ? ତାକୁ କହିଲେ 1.5 କିଲୋ ରଖିବୁ, ତାପରେ ଆହୁରି ବି ରଖିଦେବୁ। ନା ନା, ସିଏ କହିଲା ମତେ ଆପଣ ଯୋଉ ଫୋନ କରିଥିଲେ ସେତିକି ଜିନିଷ ରଖିଲେ। ହେଲେ ବଡ଼ ଖାସିଟା ମାରୁଛି, ବଡ ଖାସିଟା ଯେ, କିନ୍ତୁ ସେ 1.5 କିଲୋ ରଖିଛି। ଆଉ ଆମର ପାକଡ଼ିଆ ଟଙ୍କା ବୟସ ହେଲେ 38, ଜଣାପଡ଼ୁଛି 22 ଭଳିଆ। ଶରୀର ପୁରା ପାକଡ଼ ହେଇଗଲା, ସେଇ ହିସାବରେ ବଡିଟା ମେଣ୍ଟେନ୍ କରୁଛି ବୋଲି 22 ଭଳିଆ ପୁରା ଦେଖିଲା। ପାକଡ଼ ହେଇଗଲା। ୟାର ସବୁ କିଛି ନାହିଁ, ଆଉ ସାର୍ କିଛି ଆଉ ନାହିଁ, ସବୁ ସାର୍ ଖାଲି ଆଡଜଷ୍ଟ କରି ରଖିଛି। ସାର୍ଙ୍କୁ କିଏ କହିବ 36 ବର୍ଷ ବୟସ, 38 ସାର୍ଙ୍କୁ କିଏ କହିବ 38 ବର୍ଷ। ଆମେ ସେଇଭଳିଆ ବଡିଟା ମେଣ୍ଟେନ୍ କରୁଛୁ ବୋଲି କହିବ। ଦେଖିବ 30-32 କହିବ। ଆଉ କିଏ କହିବ ନଗଡ଼ା ସାର୍। ସାର୍ ଆପଣ ମୁଁ ତ କିଛି କହିବି। 30 କିଲୋ ମନୋବଳଟା ଭାଙ୍ଗିବାକୁ ଚାହୁଁଛି ମୁଁ। ସବୁବେଳେ ତ ଖାଲି ଉଜ୍ଜଳ ରହିବୁ, ମନ ଖୁସି ରହିବ, ତ୍ୱଚା ଲାଗିବ। ଆପେଲ ଟିକେ ଖାଇଲେ, ତାପରେ ମଟନଟା ଖାଇଲେ ପୁରା ସ୍ୱାଦିଷ୍ଟ। ନା ପିସି, ନଳି ପିସି, ଚୁସ୍ତାଟା ଚୁସ୍ତା ମାନେ ଏଟା ଚୁସ୍ତା। କୋଉଠୁ ଆଇଛ ତମେ? ଚୁସ୍ତା ମାନେ ଜାଣିନ? ମଟନ ଖାଇନ ବୋଧେ ଆଗରୁ? ଯଦି ମୋତେ ମନ ଇଏ ନ କହିଥାନ୍ତା, ସେ ସେମିତି ବନ୍ଧାଇ ପଡ଼ିଥାନ୍ତା। ସେ ଜରି ସାରେ ମଟନ ହଲି ଆଳୁ ହଲି ହଲି ମଟନ ଖାଇନାହାନ୍ତି ବୋଧେ? ସାରେ କ'ଣ ହେଲା କି? କହିଲା ପୁଅ କ'ଣ ବାପାକୁ ନାଁ ଧରି ଡାକିଲେ, ବାପା ଡାକିକି ତ ଉଚ୍ଚର। ଏଇ ଆମ ସାର୍ ହେବି ରୁଷିଆ ଏବେ ପହଞ୍ଚିଗଲେ। ଲାଗିଛି କେନ୍ଦ୍ରାପଡ଼ା ରୋଷେଇଆ ଲାଗିଛି। ଦେଖାଯାଉ ଆଜି କ'ଣ ହେଉଛି। ମାର୍ସ ହେଇ କେନ୍ଦ୍ରାପଡ଼ା ରୋଷେଇଟା ଲାଗିଛି। ଦେଖାଯାଉ। ଏଇ ଏପଟର ହଉ, ଆମେ ଅର୍ଡ଼ରଟା ନେଇଯାଉଛୁ ଘଟାଇ ପାଇଁ, ପରେ କଥା ହବା। ବାପା ବଦଳ ଡାକୁଛି ମନୋଜ। ବାବା ଡାକୁଛି, ବାବା ଡାକିଦେଇ ଫୋନ୍ ଦଉଛି। କହୁଛି ଘରେ ଯୋଉ ଡାକନ୍ତି ନା, ଗାଁ ନାଁଟା ରାଜୁ ଭାଇ ରାଜୁ ଡାକୁଛି ସଟାଳିଆ। ଶିଖେଇ ଦେଇଛନ୍ତି, ବାପା ଡାକି ଦଉଛି। କୁହନ୍ତୁ ଆଜି ସ୍ପେଶାଲ କ'ଣ ହେଇଛି? ଆଜି ମଟନ ମାଟି ହାଣ୍ଡି ମଟନ ଏପଟେ ଅନେଇ କୁହନ୍ତୁ, ଏଇଠି କୁହନ୍ତୁ। ଏଇଟା ମାଟି ହାଣ୍ଡି ମଟନ। ଆମର ମଟନଟା ହେଇଛି ଆଜ୍ଞା, ମୋଟା ଦେବଲିଆ ଫେମସ୍। ଏଇଟା ମାଟି ହାଣ୍ଡି ମଟନଟା। ଗୁଜୁରାଟରେ ମଟନ ନାହିଁ, କିନ୍ତୁ ଆମେ ଯୋଉ ଚୋରାରେ ମଟନଟା କରି ଖାଉଛୁ, ତା ମଜାଟା ଅଲଗା ପ୍ରକାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଜୟ